ଅର୍ଚ୍ଚନାଙ୍କ ନାଗଫସରେ ମାଳମାଳ ମନ୍ତ୍ରୀ, କୋଟି କୋଟି ଟଙ୍କାର ବେନାମୀ କାରବାର, କଳାଧନର ଭରପୁର ବିନିଯୋଗ, କିଏ କିଏ ଦେଇଛନ୍ତି ଅର୍ଚ୍ଚନା ନାଗକୁ ଟଙ୍କା, କେଉଁଠାରୁ ଆଣିଲେ ଏ ଟଙ୍କା, ହିସାବ ଅଛି କି ଟଙ୍କାର? ଅର୍ଚ୍ଚନା ନାଗ କେସ୍ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିର ଏଣ୍ଟ୍ରି ପରେ ଶାସକ ଦଳର ବଡ଼ ନେତା ଛାନିଆ। ସେପଟେ ଧାମନଗର ନିର୍ବାଚନୀ ମଇଦାନରେ ଉଠିଛି ବିଜେଡ଼ିର ମହିଳା ବିରୋଧୀ ଆଭିମୁଖ୍ୟ। ଶୁକ୍ରବାର ନିର୍ବାଚନ ପ୍ରଚାର ବେଳେ ଅର୍ଚ୍ଚନା ନାଗ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି ମାସେ ହେଲା ଚର୍ଚ୍ଚାରେ ଥିବା ବ୍ୟଭିଚାରରେ 50ରୁ ଅଧିକ ମନ୍ତ୍ରୀ ବଡ଼ ପଣ୍ଡାମାନେ ଫସିଛନ୍ତି। ଅତ୍ୟାଚାର ଅହଙ୍କାର କଳା ଟଙ୍କାର ଅହଙ୍କାର ଭାଙ୍ଗିବ। ଅର୍ଚ୍ଚନାଙ୍କ ନାଗଫାସରେ ମାଳମାଳ ମନ୍ତ୍ରୀ, କୋଟି କୋଟି ଟଙ୍କାର ବେନାମୀ କାରବାର, କଳାଧନର ଭରପୁର ବିନିଯୋଗ ହୋଇଥିବା ଅଭିଯୋଗ, କିଏ କିଏ ଦେଇଛନ୍ତି ଅର୍ଚ୍ଚନା ନାଗକୁ ଟଙ୍କା, କେଉଁଠାରୁ ସେ ଆଣିଥିଲେ ଏ ଟଙ୍କା, ହିସାବ ଅଛି କି ସେ ଟଙ୍କାର? ଅର୍ଚ୍ଚନା ନାଗ କେସ୍ରେ ବର୍ତ୍ତମାନ ଇଡିର ଏଣ୍ଟ୍ରି ପରେ ଶାସକ ଦଳର ବଡ଼ ବଡ଼ ନେତା ଛାନିଆ। ସେପଟେ ଧାମନଗର ନିର୍ବାଚନୀ ମଇଦାନରେ ବି ଉଠିଛି ବିଜେଡ଼ିର ମହିଳା ବିରୋଧୀ ଆଭିମୁଖ୍ୟ। ଶୁକ୍ରବାର ନିର୍ବାଚନ ପ୍ରଚାର ବେଳେ ଅର୍ଚ୍ଚନା ନାଗ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 50ରୁ ଅଧିକା ପ୍ରତିପତ୍ତିଶାଳୀ ଲୋକମାନେ, ମନ୍ତ୍ରୀମାନେ, ବଡ଼ ବଡ଼ ଅଧିକାରୀମାନେ, ସମାଜର ବଡ଼ ପଣ୍ଡାମାନେ ବ୍ୟଭିଚାର କରିକି ନିନ୍ଦିତ ହୋଇଛନ୍ତି। ଇଡିର କ୍ରିୟାନୁଷ୍ଠାନ ବି ଆରମ୍ଭ ହୋଇଗଲାଣି, କେହି ବାଦ ପଡ଼ିବେ ନାହିଁ। ଯେଉଁମାନେ ଭାବୁଛନ୍ତି ନା ଲୁଚିଛି ନା ଗୋଡ଼ ଦୁଇଟା ଦିଶିଛି, ଯେଉଁମାନେ ବିରାଡି ବୈଷ୍ଣବର ରୂପ ସାଜିଛନ୍ତି, ସେମାନଙ୍କୁ ଓଡ଼ିଆ ଲୋକମାନେ ପର୍ଦ୍ଦାଫାସ କରେଇବେ। ଏଥର ଅତ୍ୟାଚାର, ଅନ୍ୟାୟ, ବ୍ୟଭିଚାର, କଳା ଟଙ୍କାର ଅହଙ୍କାର, ଆରେ ଦୁର୍ଯ୍ୟୋଧନ ରାବଣର ଅହଙ୍କାରକୁ ବି ସମାଜ ସ୍ୱୀକାର କରିନି। ଓଡ଼ିଶା ସାହିତ୍ୟର ମାଟି, ଓଡ଼ିଆଙ୍କ ରକ୍ତରେ ସାହିତ୍ୟ, ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ। ଗଳ୍ପ, କବିତା, ପ୍ରବନ୍ଧ, ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟର।